ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବାପି। ଏବେ ସମ୍ପୂର୍ଣ୍ଣ ଖବର ରାଜଧାନୀରେ। ଏବେ ହକି ବିଶ୍ୱକପ୍ ପ୍ରଧୁମ, ଗୋଟିଏ ପଟେ ହକି ବିଶ୍ୱକପ୍ ଚାଲିଥିବା ବେଳେ ଅନ୍ୟପଟେ ଚଳଚଞ୍ଚଳ ହୋଇ ଉଠିଛି ଭୁବନେଶ୍ୱର। ହକି ବିଶ୍ୱକପ୍ ଯେପରି ସମସ୍ତଙ୍କ ଆଖିରୁ ନିଦ ଚୋରେଇ ନେଇଛି, ଏପରିକି ହକି ବିଶ୍ୱକପ୍ ଦେଖିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସ୍ମାର୍ଟ ସିଟିକୁ ନୂଆ ରୂପରେ ସଜାଇ ଦେଇଛନ୍ତି ରାଜ୍ୟ ସରକାର। ରଙ୍ଗ ବେରଙ୍ଗ ଆଲୋକରେ ଝଲସି ଉଠୁଛି ରାଜଧାନୀ ଭୁବନେଶ୍ୱର। ବିଶ୍ୱକପ୍ ପାଇଁ ଏବେ ରାଜଧାନୀରେ ଡେରା ପକାଇଛନ୍ତି ବିଦେଶୀ ପର୍ଯ୍ୟଟକ, ଆଉ ଖାସ୍ ବିଦେଶୀ ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ଜନପଥଠାରେ ଆରମ୍ଭ ହୋଇଛି ଡଟ୍ ଫେଷ୍ଟ। ଦେଖିବା ଏହି ରିପୋର୍ଟରୁ। ରାଜଧାନୀରେ ଏବେ ହକି ବିଶ୍ୱକପ୍ର ଧୁମ୍, ଗୋଟିଏ ପଟେ ହକି ବିଶ୍ୱକପ୍ ଚାଲିଥିବା ବେଳେ ଅନ୍ୟପଟେ ଚଳଚଞ୍ଚଳ ହୋଇ ଉଠିଛି ଭୁବନେଶ୍ୱର। ହକି ବିଶ୍ୱକପ୍ ଯେପରି ସମସ୍ତଙ୍କ ଆଖିରୁ ନିଦ ଚୋରେଇ ନେଇଛି, ଏପରିକି ହକି ବିଶ୍ୱକପ୍ ଦେଖିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସ୍ମାର୍ଟ ସିଟିକୁ ନୂଆ ରୂପରେ ସଜାଇ ଦେଇଛନ୍ତି ରାଜ୍ୟ ସରକାର। ରଙ୍ଗ ବେରଙ୍ଗ ଆଲୋକରେ ଝଲସି ଉଠୁଛି ରାଜଧାନୀ ଭୁବନେଶ୍ୱର। ବିଶ୍ୱକପ୍ ପାଇଁ ଏବେ ରାଜଧାନୀରେ ଡେରା ପକାଇଛନ୍ତି ବିଦେଶୀ ପର୍ଯ୍ୟଟକ, ଆଉ ଖାସ୍ ବିଦେଶୀ ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଜନପଥଠାରେ ଆରମ୍ଭ ହୋଇଛି ଡଟ୍ ଫେଷ୍ଟ। ଏଥିରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆନ୍ତର୍ଜାତୀୟ ଖାଦ୍ୟମେଳା ପଡ଼ିବ। ଆସନ୍ତା 16 ଦିନ ପର୍ଯ୍ୟନ୍ତ ରାଜଧାନୀ ବାସିନ୍ଦା ଭୁବନେଶ୍ୱରକୁ ଆସୁଥିବା ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ଏବେ ପ୍ରଦର୍ଶନୀ ପଡ଼ିଆ ପାଲଟିଛି। ଏଥିପାଇଁ ମଧୁସୂଦନ ମାର୍ଗ ସଜେଇ ହୋଇଛି। ସନ୍ଧ୍ୟା ପରେ ଏଠାରେ ଲୋକଙ୍କ ଭିଡ଼ ଜମିବାକୁ ଥିବା ବେଳେ ରାତି 12 ପର୍ଯ୍ୟନ୍ତ ଏଠାରେ ବଜାର ଖୋଲା ରହୁଛି। ସୁବିଧାରେ ଯେପରି ଲୋକେ ଯାତାୟତ କରିପାରିବେ ସେଥିପାଇଁ ବସ୍ ସଟଲ୍ ସର୍ଭିସ୍ ଆରମ୍ଭ ହୋଇଛି। ଏଥିରେ ପ୍ରତ୍ୟେକ 2 ମିନିଟ୍ରେ ଲୋକମାନଙ୍କୁ ମୋ ବସ୍ ମିଳିବ। ହଁ, ଫ୍ୟାମିଲି ନେଇକି ତ ଆସୁଛୁ, କିନ୍ତୁ ଏଠି ଆସିବାକୁ ବି ବହୁତ ଭଲ ଲାଗୁଛି। ମୋ ପିଲା ବି ବହୁତ ଏନ୍ଜୟ କରୁଛି। ଯାହା ହଉ, ମାନେ ବାହାର ଖାଦ୍ୟ ମାନେ ରେଷ୍ଟୁରାଣ୍ଟ ସେଇଟା ଏଇଠି ସେ ଜିନିଷ ମିଳୁଛି, ସେଇଟା ବି ବହୁତ ଭଲ ଲାଗୁଛି। ସବୁ ଜିନିଷ ବି ଭଲ, ଟେଷ୍ଟ ବି ଅଛି। ଦର୍ଶନ ହଁ, ନିହାତି ବହୁତ ବି ଟେଷ୍ଟ ଅଛି, ସବୁ ରିଜନେବଲ, ସବୁ ରିଜନେବଲ ନାଇଁ, ସେମ୍ ହିଁ ଅଛି। କାହିଁକିନା ସେମ୍ ସେଫ୍ ହିଁ ବନାଉଛନ୍ତି ଖାଇବା, ତ ସେମ୍ ହିଁ ରହୁଛି ଟେଷ୍ଟ। ରେଟ୍ ଉପରେ ଟିକେ ହିଁ ରହିବ, ସେମିତି ଡାଉନ୍ ଆଉ ଅପ୍ ରହିବ, କାହିଁକିନା ବାହାରେ ଆଉ ରେଷ୍ଟୁରାଣ୍ଟରେ ଅଲଗା ହିଁ ରେଟ୍ ଥାଏ। ବହୁତ ଭଲ ଲାଗୁଛି, ଖାଇବା ବି ବହୁତ ଭଲ ଅଛି। ହୋଟେଲ୍ ଅପେକ୍ଷା ଏଇଠି ଟିକେ ଏନ୍ହାନ୍ସ ହେଉଛି ଫୁଡ଼୍ର ଟେଷ୍ଟ। ଆଉ ଫେଷ୍ଟ ଯେମିତି ଜାଣିପାରୁଛନ୍ତି ସମସ୍ତେ ଆସୁଛନ୍ତି ଷ୍ଟାର୍, ତ ଠିକ୍ଠାକ୍ ହିଁ ଅଛି, ସବୁ ଆସୁଛନ୍ତି, ଭିଡ଼ ତ ଦେଖୁଛନ୍ତି ଆପଣମାନେ କେମିତି। ତେବେ 16 ତାରିଖ ପର୍ଯ୍ୟନ୍ତ ସିଟି ଫେଷ୍ଟିଭାଲ୍ ଡଟ୍ ଫେଷ୍ଟ ଆୟୋଜନ ହୋଇଥିବାରୁ ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମଧୁସୂଦନ ମାର୍ଗରେ ଅପରାହ୍ନ 4ଟାରୁ ରାତି 12 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ ଡଟ୍ ଫେଷ୍ଟର ଉଦ୍ଘାଟନୀ ଉତ୍ସବରେ ବଲିଉଡ୍ କଣ୍ଠଶିଳ୍ପୀ ବିଶାଳ ଶେଖର ସଙ୍ଗୀତ ପରିବେଷଣ କରିଥିଲେ। ଆମ ଦେଶରେ 29ଟି ରାଜ୍ୟର ପ୍ରସିଦ୍ଧ ଖାଦ୍ୟ ଏବଂ ଓଡ଼ିଶାର ପାରମ୍ପରିକ ଖାଦ୍ୟ ମିଳିବ ଏହି ଷ୍ଟଲ୍ରେ। Decided to introduce this fair in Bhubaneswar, and correspondingly it is associated with the hockey world cup also, so it is good for the state like Odisha getting international recognition as such. So thank you for organizing this fair, and good initiative, lot of people are there, so everyone is enjoying. Macho to anichi dekha jau mane fish and chips anichi seta British food ta ଜେନେରାଲି ଗୋଆରେ ମିଳେ, ଦେଖାଯାଉ ଗୋଟେ ଭଲ ଟେଷ୍ଟ ତ ଲାଗୁଛି ମୋତେ। ଆଉ ଏବେ ଆଉ ଅଲଗା ଷ୍ଟଲ୍ ଗୁଡ଼ାକ ଦେଖିବି, ମାନେ ଭଲ ଅଛି, ବହୁତ ଜାଗାରୁ ଆସିଛି, ମାନେ ପ୍ରାୟ ବହୁତ ଗୋଟେ କଣ୍ଟ୍ରି କଭର୍ କରାହେଉଛି, ଯେଉଁଟାକି ମାନେ ଭଲ କଥା, ଗୋଟେ ଓଡ଼ିଆ ଲୋକମାନେ ଜାଣିବେ ଯେ ଏତେ କଣ୍ଟ୍ରିର ଫୁଡ଼୍ ଆସିଛି ବୋଲି। କେବଳ ସେତିକି ନୁହେଁ, ରାଜ୍ୟ ରାଜଧାନୀରେ ଗତ 1ଠାରୁ ପୁଣି ଫେରିଛି ପଥ ଉତ୍ସବ। ପ୍ରତ୍ୟେକ ରବିବାର ସକାଳୁ ଭୁବନେଶ୍ୱର ଜନପଥରେ ଜମୁଛି ମସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ଟ୍ରକ୍ରେ ନନ୍ଷ୍ଟପ୍ ମନୋରଞ୍ଜନ ଚାଲିଛି। ହକି ବିଶ୍ୱକପ୍ ଥିମ୍ରେ ପଥ ଉତ୍ସବ ସଜାଯାଇଛି। ଜନପଥ ରାସ୍ତାରେ ହକି ବିଶ୍ୱକପ୍ ଟ୍ରଫିର ରଙ୍ଗୋଲି ସହ ମଝିରେ ମଝିରେ ହାର୍ଟବିଟ୍ ଫର୍ ହକି ଲୋଗୋ ଥିବା ସ୍ତମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। ଚାନ୍ଦିପୁର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 ବାଲାଷ୍ଟିକ୍ ମିସାଇଲ୍ର ପରୀକ୍ଷଣ ସଫଳ ହୋଇଛି। ଅପରାହ୍ନ 1:28ରେ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହି ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଛି।
डीआरडीओ निर्माण करथिबा अग्नि 5 मिसाइल लक्ष्य भेद क्षमता 5500 रु 5800 किलोमीटर रहिछि। या होची प्रथम बालास्टिक मिसाइल जहाँ कि बेजिंग समेत चीन एवं मध्य प्राची को पहुँचवार क्षमता बहन करुछि। घंटा को 25,000 किलोमीटर बेगरे गति करथिबा ए मिसाइल तार लक्ष्य स्थल रे मात्र 20 मिनिट मध्य रे पहुँचवार क्षमता रखिछि। ए अग्नि क्षेपणास्त्र चीन रो जेकोनोसी स्थान को लक्ष्यभेद करि परिबो। सामरिक महाशक्ति चीन को टक्कर देबा पई भारतीय सेना एबे अग्नि 5 क्षेपणास्त्र शामिल करबा को जाउथिबारु समग्र विश्वर नजर यहाँ पर रहिछि। या बेजिंग हांगकांग समेत चीन रो सब अंचल को लक्ष्यभेद करिवार क्षमता रहिछि। 2012 रे अग्नि 5 रो प्रथम थर पई सफल परीक्षण करा जाइथिला। पद्मपुर उपखंड पद्मपुर सहर महकुमाठारे भारतीय जनता युवमोर्चा तरफ एमआई अफिस् घेराव करा जाइछि। राज्य सरकार को विरुद्ध रे युवकंकु नियुक्ति दाबी सरकार कार्यालय रे चालुथिबा जनता युवमोर्चार राज्यव्यापी आंदोलन पद्मपुर भारतीय जनता युवमोर्चा तरफ आज पद्मपुर ठारे आंदोलन करा जाइथिला। पद्मपुर नगर युवमोर्चा सभापति आह्वान रे होइथिबा ए आंदोलन रे बहु कार्यकर्ता तथा साधारण जनता जोग देथिले। पद्मपुर नगर रे शताधिक संख्या रे युवमोर्चा कर्मी माने बाइक रैली करी एमआई अफिस् पहुंचीथिले ओ विरोध प्रदर्शन करथिले। मो नाँ प्रीतेश कुमार भैदार, भारतीय जनता युव मोर्चा जिला सभापति। आम देखलु कि जेन 19 बरस शासन करकिरी गोटे अपारग बीजेडी गवर्नमेंट रो नवीन सरकार जेन चलीछे इन युवक मानक प्रति बहुत अवहेली देकर अच्छा आमर इन सब भरपूर थी भी युवक मैंने बाहर के दादन खटि जावा लगे पड़ुचे। आज युवक मान कम नहीं आम आज का एम आई अफिस घेर कर आसवा। परवर्ती खबर को कटक जिला निश्चिंत कोइल ब्लॉक कलणपुर गाँव में चाषी आत्महत्या अभियोग चाष पर आनी हाथ उधारी ऋण सुझि न पार निज घर दौड़ी लगे आत्महत्या करथिबार अभियोग करिसेंति तांको स्त्री। मृत चाषी जनक होती सुमंत मालिक। गत किछि दिन हेबो सुमंत ऋण सुझिबा नै सबुबेले चिंताग्रस्त अवस्था थिले। हेले ऋण सुझि न पारिबारु शेषरे से आत्महत्या करथिबा नै अभियोग करिसेंति तांको पत्नी झुनु सामल। सालेपुर पुलिस एबे घटनार तदंत आरंभ करिछि। ଘରେ ଆସି ମାଗନ୍ତି ମୋତେ ସେଇ ଟେନସନ୍ ଥାଏ ସବୁ ଘରେ ଆସି ମାଗନ୍ତି ମୋତେ ସବୁ ବାହାରେ ଆଣନ୍ତି ମୁଁ ସେଇ କଥା କହିବାରୁ ସେ ମୋତେ ନେଇ ଘରେ ଆମ ଘରେ ଛାଡ଼ିଦେଲେ ସେ ଆସିକି ସବୁ ଟେନସନ୍ ସବୁ ରହନ୍ତି ପଚାରିଲେ କିଛି କହନ୍ତିନି ସେ ଘରେ ସମସ୍ତେ ଆସି ମାଗନ୍ତି ମୋତେ ମୁଁ ସବୁ କହିବି ଏମିତି ମାଗନ୍ତି ଟେନସନ୍ ମୋତେ ନେଇ ଘରେ
ଜମିବାଡ଼ି ଭାବ ଖରାପ କରିଛି, ତାପରେ ଧାର ଉଧାର କରିଦେଇଛି, ଲୋନ୍ ଫୋନ୍ କରିଦେଇଛି, ସେ ପଇସା ସକାଶେ ଇଏ କରିବାରୁ ତାର ଆତ୍ମହତ୍ୟା କରିଛି। ସେ ଆମକୁ କିଛି ନ କହିଛି ଆଉ, ସେ ମାନସିକ ଭାଷା ମାନେ ମୁହଁ ଶୁକେଇ ବସିବ, ଆଡ଼େ ସାଡ଼େ ଯାଇକିରି ବୁଲାବୁଲି କରେ, ଏମିତି କରି ମୁହଁ ଗିରିଗିରା କରି ରହେ, ଏମିତି ଏମିତି କରି ଆମକୁ କିଛି ଟିକେ ଆଉ ଭଲ କି କଥାବାର୍ତ୍ତା କରେନି। ତାର ତ ମାନସିକ ଏମିତି ରହିକି ତା ମନେ ମନେ ସେ ତା ରହିଛି ଆଉ କ'ଣ, ଆମକୁ କିଛି ନ କହିକି ସେ ତାର ଏମିତି କାଲି ରାତିରେ ଏଇଭଳି ଅବସ୍ଥାରେ ଏମିତି କରିଛି ଆଉ, ଆମେ ବି ଜାଣିପାରିଲୁନି। ଢେଙ୍କାନାଳ ବନଖଣ୍ଡ କାମ୍ବଖିଆ ନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ମୁକ୍ତାପୋଷୀ ଷ୍ଟେସନ ଅଧୀନରେ ଥିବା କିଙ୍କିଳି ଫରେଷ୍ଟ ବିଟ୍ ଚେମାରାଗଡ଼ି ସଂରକ୍ଷିତ ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ପରଜଙ୍ଗ ଥାନା ବସେ ଗ୍ରାମର ଯାତ୍ରା ସାହୁ। ସେ ଗତକାଲି ସକାଳ ସମୟରେ ଛେଳିଙ୍କ ପାଇଁ ଡାଳ ଆଣିବାକୁ ଜଙ୍ଗଲକୁ ଯାଇଥିଲେ। ଅପରାହ୍ନ ସମୟରେ ଘରକୁ ନ ଫେରିବାରୁ ପରିବାର ଲୋକେ ଯାତ୍ରୀଙ୍କୁ ଏଣେ ତେଣେ ଖୋଜିଥିଲେ, ମାତ୍ର କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ ତାଙ୍କର ମୃତଦେହ କ୍ଷତ ବିକ୍ଷତ ଭାବରେ ଗାଁ ନିକଟସ୍ଥ ଚେମ୍ବାରଗଡ଼ିରୁ ମିଳିଥିଲା। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ବନ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ। ପଶ୍ଚିମାଞ୍ଚଳ ରେଞ୍ଜର ବିବୁଧାନନ୍ଦ ମିଶ୍ର ମୃତକଙ୍କ ପରିବାରକୁ 40,000 ଟଙ୍କା ଏବଂ ଏକ ଚେକ୍ ପ୍ରଦାନ କରିଥିଲେ। ସରକାରଙ୍କ ତରଫରୁ ଦିଆଯାଇଥିବା ଅର୍ଥର ବଳକା ରାଶି କାଗଜପତ୍ର ଶେଷ ପରେ ଦିଆଯିବ ବୋଲି ଘୋଷଣା କରାଯାଇଛି। କାଲି ଯାଇଥିଲେ ଡାଳ ପାଇଁ, ଛେଳି ଡାଳ ପାଇଁ 8 ବଜେ ଆଉ ଫେରିଲେନି, ଖୋଜି କାଲି ସନ୍ଧ୍ୟା ସୁଦ୍ଧା ପୁରା ଖୋଜିଲୁ, ରାତି ଯାଏ ଖୋଜିଲୁ ଆଉ ମିଳିଲେନି। ଆଜି ଦେଖିଲା ବେଳକୁ ସାହିରେ ଚେମାରଗୁଡ଼ିରେ ତାଙ୍କ ମୃତ୍ୟୁଦେହ ପଡ଼ିଥିଲା ଆଉ ଭାଲୁ କାମୁଡ଼ି। ଗତକାଲି ଯାତ୍ରା ସାହୁ ଯିଏକି ଛେଳି ଡାଳ ପାଇଁ ଯାଇଥିଲେ, 4 ପର୍ଯ୍ୟନ୍ତ ଫେରିଲେନି। ତାଙ୍କ ଘରେ ଖୋଜାଖୋଜି କଲେ, ଗାଁରେ ବି 50-60 ଲୋକ ଯାଇଥିଲେ ଖୋଜିବା ପାଇଁ, ତାଙ୍କୁ ପାଇଲେନି। ରାତି ହେଲା ପଳେଇ ଆସିଲେ, ଆଜି ସକାଳେ ଯାଇ ଦେଖନ୍ତୁ ଜଙ୍ଗଲ ଭିତରେ ମରିକି ପଡ଼ିଛନ୍ତି। ତାଙ୍କ ଗୋଡ଼ ଛିଣ୍ଡି ଯାଇଛି, କାମୁଡ଼ି ଦେଇଛି ଭାଲୁ, ଆଉ ନାକରେ ବି କ୍ଷତ ହୋଇଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମୁକୁଆଡ଼ ଟେଣୀ ପଞ୍ଚାୟତ ଅନ୍ତର୍ଗତ ତେରାଜଙ୍ଗ ଗ୍ରାମ ପ୍ରାଥମିକ ବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ପିଲା ଅଭିଭାବକ। 1911 ସ୍ଥାପିତ ଏହି ବିଦ୍ୟାଳୟ କିପରି ଆଉ କାହା ପରାମର୍ଶରେ ନାମ ପରିବର୍ତ୍ତନ କରାଗଲା ତାହା ନେଇ ଏବେ ଗ୍ରାମରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛିଦିନ ତଳେ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଏକ ପିଟିଆ ବୈଠକ ବସିଥିଲା। ବୈଠକରେ ଉଭୟ ତରାଜଙ୍ଗ ଓ ମାକୁଆଟିଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏକତ୍ର କରିବା ପାଇଁ ଥିବା ପ୍ରସ୍ତାବକୁ ତରାଜଙ୍ଗର ଅଭିଭାବକମାନେ ବିରୋଧ କରିବା ସହ ରେଜୁଲେସନରେ ଦସ୍ତଖତ କରିବା ପାଇଁ ଆଗ୍ରହ କରିଥିଲେ। ଫଳରେ ତା 4/12/2018 ଉଭୟ ବିଦ୍ୟାଳୟରେ ଥିବା ମୋଟ 198 ଜଣ ପିଲାଙ୍କ ଅଭିଭାବକକୁ 11/12/2018 ତାରିଖ ଦିନ ଉପସ୍ଥିତ ରହି MCC କମିଟି ଗଠନ କରାଯିବା ପାଇଁ ନୋଟିସ୍ ଦିଆଯାଇଥିଲା। ଏହାକୁ ଭିତ୍ତି କରି ଆଜି ସକାଳେ ତରାଜଙ୍ଗ ଗ୍ରାମବାସୀ ଓ ବିଦ୍ୟାଳୟର ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ତରାଜଙ୍ଗ ଉପ୍ରା ସ୍କୁଲଟି 1911 ଏଠି ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ଆମେ ନ ଜାଣିକିରି ଏସବୁ ଜିନିଷ ବର୍ତ୍ତମାନ ସରକାରୀଙ୍କର ଗାଇଡ଼ଲାଇନ୍ରେ ମୁକୁଆଡ଼ିଣୀ UP ସ୍କୁଲ ସହିତ ସେମାନେ ମିଶାଇ ଦେବାକୁ ଚାହିଁଛନ୍ତି ଏବଂ ଆମେ ବର୍ତ୍ତମାନ ଜାଣିଲୁ ଆମ ପାଖକୁ ନୋଟିସ୍ ଗଲା ଯେତେବେଳେ ଯେ ମୁକୁଆକାଟିଣୀ ଉଚ୍ଚ ପ୍ରାଥମିକ ସହିତ ତରାଜଙ୍ଗ ସ୍କୁଲ ମିଶିଯାଇଛି ଏବଂ ଆମର କୌଣସି ରେକର୍ଡ଼ଭୁକ୍ତ ନାହିଁ। 1911 ତରାଜଙ୍ଗରେ ଉପରେ ସ୍କୁଲଟି ପରିଚାଳିତ ହେଉଅଛି। ବର୍ତ୍ତମାନ ଆମେ ଯାହା ଶୁଣିଲୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି 1 କିଲୋମିଟର ଭିତରେ ମିଶିବା ପାଇଁ ମିଶ୍ରଣ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମ କମିଟିର ଆମ ଗାଁର ଯେଉଁ ସ୍କୁଲ ଚେୟାରମ୍ୟାନ୍ ପ୍ଲସ୍ ଅଭିଭାବକ କମିଟି ଆଙ୍କୁ ନ ଜଣେଇ ଆଙ୍କ ଅଗୋଚରରେ ସେ ମିଶ୍ରଣ ଭାବେ ମକୁଆକାଟିଣୀ ଉଚ୍ଚ ପ୍ରାଥମିକ ସହିତ ମିଶ୍ରଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡ ବ୍ଲକ ସଦରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଡକାୟତ ହୋଇଥିବା ସୂଚନା ମିଳିଛି। ଗତ 2 ଦିନ ଧରି ବ୍ୟାଙ୍କ ଛୁଟି ରହିଥିଲା। ଆଜି ବ୍ୟାଙ୍କ ଖୋଲିବା ସମୟରେ କବାଟ ଭଙ୍ଗା ଯାଇଥିବା ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଥିଲେ। ଡକାୟତମାନେ ବାଡ଼ ଡେଇଁ ଭିତରକୁ ପଶି ସେଠାକାର କବାଟ ଭାଙ୍ଗିଛନ୍ତି ଓ କାଉଣ୍ଟରରେ ଥିବା 76,000 ଟଙ୍କା ତଥା CCTVର ହାର୍ଡଡିସ୍କଟାକୁ ନେଇଥିବା ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ସେମାନେ ଲକର ଭାଙ୍ଗିଛନ୍ତି କି ନାହିଁ ତାର ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମୋଟାମୋଟି କେତେ ନଗଦ ଅର୍ଥ ଓ ସୁନା ଚୋରି ହୋଇଛି ତାହା ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡାକବଙ୍ଗଳା ପ୍ରାଙ୍ଗଣରେ ବିଜେପିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଗାମୀ 2019 ନିର୍ବାଚନ ଆଖି ଆଗରେ ରଖି ବ୍ଲକର ବିଜେପି ପାର୍ଟିର ସ୍ଥିତି ଅନୁଧ୍ୟାନ କରିବା ସହିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବୈଠକରେ ଶତାଧିକ କର୍ମୀମାନେ ଯୋଗଦାନ କରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକୁ କିପରି ଅକ୍ତିଆର କରିହେବ ତା ଉପରେ ଆଲୋକପାତ କରିଥିଲେ। ଏଥିରେ ବ୍ଲକର କର୍ମକର୍ତ୍ତା ବାଜରା ଭୋଇ କୃଷ୍ଣଚନ୍ଦ୍ର ପରିଛା ଦୀପକ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଚାଷୀ ସଚେତନ ମଞ୍ଚ ଆବାହକ ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଗତ ଅକ୍ଟୋବର ମାସଠାରୁ କୋକ୍ସରା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଭିନ୍ନ କାର୍ଯ୍ୟାଳୟ ଉପରେ ଉପଜିଲ୍ଲାପାଳ ତହସିଲଦାର ବ୍ଲକର 22 କୋଟି ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେଇଥିଲେ। ତେବେ ଆଜି ଯାଏଁ ସରକାର ଚାଷୀମାନଙ୍କ ପାଇଁ କୌଣସି ସହାୟତା ପ୍ରଦାନ କରିବାରେ ଟାଲଟୁଲ ନୀତିକୁ ବିରୋଧ କରି ଆଜି ବ୍ଲକର ହଜାର ହଜାର ଚାଷୀମାନେ ଏକତ୍ରିତ ହୋଇ ଆମପାଣିଠାରେ ଜାତୀୟ ରାଜପଥ 26କୁ ସକାଳ 6ଟାରୁ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଫଳରେ ଶହ ଶହ ଗାଡ଼ି ମଟର ସହ ଯାତ୍ରୀମାନେ ଫସି ରହିଥିବା ଦେଖିବାକୁ ମିଳିଛି। ଲୋକ ଏକଦମ ସର୍ବସାଧାରଣରେ ସମସ୍ତେ ଶୁଖିଗଲା ଆର୍ ଯେନ୍ ଏରିଆ ପାଣି ପବନ ଯଦି ଲାଗିଛେ କିରା ପତଙ୍ଗ ସମସ୍ତେ ଧ୍ୱଂସ କରିଦେଇକରି ନେଇକି ସମସ୍ତେ ଆମେ ହତାଶରେ ବସିଛୁ। ଆରୁ ଏବେ ଆମେ 2018 ଆମେ ଯେନ୍ ଆମେ ବଞ୍ଚବା ପାଇଁ ବହୁତ ଆମର ଅକ୍ଷମ ଏଖନ ଆଜ୍ଞା 6,00,000 ଯିବା ପୋଷା। ଗୋଟେ ଚାଷୀ ଯଦି ବଞ୍ଚି ତାହେଲେ ଲକ୍ଷେ ଲୋକ ତାର ଜରିଆରେ ଉପକୃତ ହେସନ୍। ଚାଷୀ ହେଉଛି ଭାରତବର୍ଷର ମେରୁଦଣ୍ଡ। ଚାଷୀ ଲାଗି ଆମେ ସମସ୍ତେ ବଞ୍ଚିଛୁ, ପିଅନ୍ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ। ତା ସତ୍ତ୍ୱେ କୋକ୍ସରା ବ୍ଲକରେ ଆପଣ ଜାଣିଛନ୍ତି ଭୟାବହ ମରୁଡ଼ି ପଡ଼ିଛି। ଆଉ ଆମର କୋକ୍ସରା ବ୍ଲକର ଆମେ ଯେତେ ଚାଷୀ ଭାଇମାନେ ଆଜି ଏ ମଞ୍ଚରେ ବି ଏ ଉପସ୍ଥିତ ଲୋକଙ୍କର ସାମ୍ନାରେ ବି ଏବଂ ଜନସାଧାରଣଙ୍କୁ ବି ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବି ଦାବି କରୁଛୁ ଯେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଜଙ୍ଗଲ ଜମି ଯୋଗାଇ ଦିଆଯାଉ। ଯେହେତୁ ଯେ ବଣରେ ବାସ କରୁଛେ ସେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଜଙ୍ଗଲ ଜମି ପାଇବାର ଅଧିକାର। ମଣ୍ଡି ଖୋଲିବାରେ 5 ଦିନ ବିତିଲାଣି। ଚାଷୀ ମଣ୍ଡିରେ ଧାନ ଆଣି ରଖିଲେ କିନ୍ତୁ ମିଲର୍ସ କିଣିଲେ ନାହିଁ, ପ୍ରଶାସନ ବି ଶୁଣିଲା ନାହିଁ। ଶେଷରେ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ। ଗତ ସୋମବାର ଦିନ ବିଧିବଦ୍ଧ ଭାବେ କଲାମୁଣ୍ଡା ବ୍ଲକର କଲାମୁଣ୍ଡା ନିଶିଡ଼ା ଓ ଜୋରାଡବ୍ରାଠାରେ ବିଧିବଦ୍ଧ ଭାବେ ମଣ୍ଡି ଖୋଲାଯାଇଥିଲା। କଲାମୁଣ୍ଡା ମଣ୍ଡିରେ 25 ଜଣ ଚାଷୀ 1,000 କ୍ୱିଣ୍ଟାଲ ଧାନ ଗଦା କରି ରଖିଥିଲେ। ହେଲେ ଏଠାରୁ ଧାନ ଉଠାଇବାକୁ ଥିବା ମିଲର୍ସମାନେ ଆସି FAQ ମାନର ଧାନ ଦେବା ଆଳରେ କ୍ୱିଣ୍ଟାଲ ପିଛା 8 କେଜି ଧାନ କାଟି
ଛଟଣି କରିବାକୁ ଅଡ଼ି ବସିଥିଲେ। ଅନ୍ୟପକ୍ଷେ ଚାଷୀମାନେ 8 କେଜି କଟନୀ ଛଟନୀରେ ଧାନ ଦେବାକୁ ଅମଙ୍ଗ ହୋଇଥିଲେ, ଯାହାଫଳରେ ମଣ୍ଡିରୁ ଉଠିପାରିନଥିଲା ଧାନ। ଦୀର୍ଘ 5 ଦିନ ହେଲା ଚାଷୀ ମଣ୍ଡିରେ ଧାନ ରଖି ଶୀତ କାକରରେ ପଡ଼ି ରହିଛି। ପ୍ରଶାସନ ଅଧିକାରୀଙ୍କୁ ଚାଷୀମାନେ ସମସ୍ୟା ସମ୍ପର୍କରେ ଅବଗତ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସରକାର ଯେନ୍ ପ୍ରକାର କହୁଛି ଯେ ଏଫିକ୍ୟୁ ମାନର ଧାନ ଦିଅ ବୋଲିକି, ଆମେ ବି ଜାଣିଛୁ ସରକାରଙ୍କର ଏଫିକ୍ୟୁ ମାନ ଧାନ ଦେବା ପାଇଁ, କିନ୍ତୁ ଏ ବର୍ଷ ଯେନ 2018 ଯେନ୍ ସିଜନ୍ରେ ଚାଲିଛି, ରୋଗ ପୋକ ଚକଡ଼ା ପୋକ ଲାଗିଛି, ସେଇଟା ପାଇଁ ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ, ବାରମ୍ବାର ଜଣାବା ସତ୍ତ୍ୱେ ବି ଆମର କୌଣସି ସରକାର ଯେନ୍ ରୋଗ ପୋକ କୀଟର ସୁବିଧା କିଛି ଆମକୁ ମିଳିନି ପାର୍ବାର୍। ଖଟି କରି ଆମେ ନୟାନ୍ତ ହେଇଗଲୁ, ଯେନ୍ ମନେ ପୁଷ୍ପେ ଆମେ ଆଦାୟ କରିଥିଲୁ ସେଟା ଏଇ ଦଲାଲ ମାନେ ମିଶିକରି ଆମନୁ 5 କେଜି 10 କେଜି କଟେ କରିକି ନେବୁ ବୋଲୁଛନ୍, ଆଉ ଏଇ ଚାଷୀକେ ମାରବାର୍ ଲାଗି ଚେଷ୍ଟା କରୁଛନ୍। ଇଟା ନେଇ ହଉ, ଠିକ୍ ମାନ ଚାଷୀ ଠିକ୍ ମାନରେ ଠିକ୍ ରେଟ୍ରେ ଚାଷୀ ଧାନ ବିକ୍ରି କରୁ, ଆଉ ଇଟା ନେଇ ହେଲା ପର୍ଯ୍ୟନ୍ତ ଇନେ ରାଜରାସ୍ତାକୁ ଉଲାବାଟା ଛାଡ଼ି ଦିଅ, ଆଗାମୀ ଦିନରେ ଇନେ ଭୟାବହ ଇଟା ହେବା, ଏଥିର୍ ଲାଗି କିଏ ନେଇ ହେବା ସେ ପ୍ରଶାସନ ଆଜି ଉତ୍ତର ଦେବାର୍ ଲାଗି ଇନ୍କେ ନେଇ ଆସିଲା ପର୍ଯ୍ୟନ୍ତ ଇଟା ଚାଲୁ ରହିବା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ର ସମୟ ଏବେ ବ୍ରେକ୍ର।